ଆଉ ଯଦି ଗ୍ରହଣ ନ କରେ ତାହେଲେ ମୁଁ ତତେ ତେଜପୁତ୍ର କରିବି। କରିଦିଅ ତେଜପୁତ୍ର। ଏ ସମ୍ପର୍କ ଦୁନିଆରେ ମୁଁ ତମର ପାଖରୁ ମରିଯିବାକୁ ଚାହେଁ। ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କୁହନି। ମୋ ପାଇଁ ତମେ ବାପା ବୋଉ ବିରାଜ ବିନୀଙ୍କ ସହିତ ସମ୍ପର୍କ କାଟି ଦିଅନି। ତମେ ହିଁ ତ ସେମାନଙ୍କର ଏକମାତ୍ର ସାହାରା। ଏସବୁ ପାଇଁ ଦାୟୀ ହଉଛୁ ତୁ। ଏସବୁ ପାଇଁ ଦାୟୀ ହଉଛୁ ତୁ। ଏକଥା କହିଛି କଥା ଶୁଣିଲୁନି। ସ୍ୱାମୀ ବୁଝିଥାନ୍ତ ବିଧବା ହେଲୁ ତ। ଏବେ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ନିଜକୁ ଶେଷ କରିଦେବି। ଏ ବିଶ୍ୱାସ ତୁ କେବେ କରିଛୁ? ମୁଁ ପାଗଳ ହେଇଯାଇଛି। ପାଗଳ ହେଇଯାଇଛି ମୁଁ। ମୁଁ ଯଦି ଏଠି ରୁହେ ତାହେଲେ ମୋ ପ୍ରେମିକା ଆସିକି ଆତ୍ମହତ୍ୟା କରିବ। ଆସି ଆତ୍ମହତ୍ୟା କରେ ମୁଁ କେବେ ବଞ୍ଚିପାରିବିନି। ନା, ସେ ଆତ୍ମହତ୍ୟା କରିବା ପୂର୍ବରୁ ମୋ ନିଜକୁ ମୁଁ ଶେଷ କରିଦେବି। ମୁଁ ସତ କହୁଛି। ମୋ ଉପରେ ମୋର ଆଉ ଜମା ବିଶ୍ୱାସ ନାହିଁ। ତୋ ଶାଶୁ ଶ୍ୱଶୁରଙ୍କ ନାମ ଖାଇ କହ। ତୁ ମୋ କଥା ରଖିବୁ। ତୁ ବିଧବା ହବୁ। ହଁ, ତମ କଥା ମୁଁ ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାମ ଖାଇ କହୁଛି, ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ତମ ପୁଅର ଜୀବନ ରକ୍ଷା ପାଇଁ ମତେ ଯଦି ବିଧବା ହବାକୁ ହବ ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧିନଥିଲି, ତମେ ମତେ ପିନ୍ଧାଇ ଦେଇଥିଲ। ଆସ କରି ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧାଇ ଦିଅ ତମ ପ୍ରେମିକା ହାତରେ। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧାଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାର ମଙ୍ଗଳସୂତ୍ର ଛିଡେଇ